ମାନେ ମୋର ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି, ମୁଁ କହିଥିଲି ଯେ କାଲି ଆମ ଘରେ କ'ଣ ହେବ, ଆଜି ହୋଇସାରିଛି କାଲି। କାରଣ ଆଜି ହେଉଛି ଆମର ଅଖଣ୍ଡ ମେଳା। ସେଥିପାଇଁ ଆମର ଏଠି ବାବା ଆସିସାରିଲେଣି। ପ୍ରଥମେ ବାବାଙ୍କୁ ଥଣ୍ଡା ଦେଲୁ, ତାପରେ ବାବା ବିଶ୍ରାମ ନେଇ ଭଜନ କରିବାକୁ ଆସିଲେ। ଭଜନ କରିସାରି ମାମୁଁ ଭାଣିଜୀ କଥାବାର୍ତ୍ତା ହେଉଛନ୍ତି। ମା ଭାଣିଜୀ କହୁଛି, ମୁଁ ଆସନ ଉଠାଇ ଦେଉଛି, ମାମୁଁ ପତ୍ର ଉଠାଇ ଦିଅ। ତାପରେ ମୁଁ ଆସି ଏଠି ଦେଖିଲି, ମା ଆଉ ମାଉସୀ ରୁଟି କରିବାରେ ବ୍ୟସ୍ତ। କାରଣ 5ଟା ପୂର୍ବରୁ ବାବା ଆଉ ଖାଇବେ ନାହିଁ। ସେଥିପାଇଁ ଆମେ ଯଥାଶୀଘ୍ର ରୁଟି, ତରକାରୀ, ମିଠା ଆୟୋଜନ କରିଦେଲୁ ଏବଂ ବାବା ମଧ୍ୟ ଖାଇକି ଅଖଣ୍ଡମାଳା ପ୍ରସ୍ତୁତ ଆରମ୍ଭ କରିଦେଲେ ଏବଂ ମଧ୍ୟ ଅଖଣ୍ଡମାଳା ବହୁତ ସୁନ୍ଦର ଆମର ଆରମ୍ଭ ହେଲା ଏବଂ ଦୀପଟି ବହୁତ ସୁନ୍ଦର ମଧ୍ୟ ଜଳିଲା। ଏବଂ ଠିକ୍ ମଝିରେ ଆମର କ'ଣ ହେଲା, ଆପଣମାନେ ଦେଖନ୍ତୁ। ଠିକ୍ ମଝିରେ ଆପଣମାନଙ୍କୁ ଆଉ ଗୋଟେ ମିନି ବ୍ଲଗ୍ରେ ମୁଁ ଦେଖାଇବାକୁ ଚାହୁଁଛି ଯେ କାଳବୈଶାଖୀ ଅତିକ୍ରମ କଲା। ଆଉ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ବହୁତ ସୁନ୍ଦର ଭାବରେ ଆମେ ଏଠି ଆମର ଭଜନ କୀର୍ତ୍ତନ ସହିତ ମଜି ଯାଇଛୁ, ଆମ ପିଲାମାନେ ମଧ୍ୟ।